প্রথমে ধনুবিদ্যা শিক্ষা করিবা না অস্ত্রবিদ্যা শিক্ষা করিবা? অস্ত্রবিদ্যা তেবে অস্ত্রবিদ্যা করিবা? তেবে আস অস্ত্রবিদ্যা শিক্ষা। আচ্ছা বাবা লব, তেবে অস্ত্রবিদ্যা শিক্ষা আরম্ভ করিবা। তাহলে অস্ত্র তুমি কিপরি ধরিছ মতে টিকে দেখাইল। মুঁ যেপরি ধরিছি সেপরি ধরা যায়। কোন মোর ভুল অছি? নাই বাবা নাই, অস্ত্র এপরি ধরা যায়। শিক্ষা আরম্ভ করিবা।
ଅସ୍ତ୍ରବିଦ୍ୟା ଏତିକିରେ ଥାଉ, ଚାଲ ବି ଆମେ ଧନୁବିଦ୍ୟା ଶିକ୍ଷା ଆରମ୍ଭ କର। ଆଚ୍ଛା, ଧନୁବିଦ୍ୟା ଶିକ୍ଷା ଆରମ୍ଭ କରିବା ପୂର୍ବରୁ ମୁଁ ପୁଣି ଥରେ ଦେଖିବାକୁ ଚାହେଁ, ଧନୁ ତୁମେ କିପରି ଧରିବ। ଦେଖିବା ଦେଖିବା କିପରି ଧରିଛ। ଧନୁ ସେପରି ଧରାଯାଏ, ଦେଖ ମୁଁ ଯେପରି ଧରିଛି ସେପରି ଧରାଯାଏ। ତମର ଭୁଲ ଅଛି। କଣ ହେଲା? ମୋର ଭୁଲ ଅଛି? ନାଇଁ ନାଇଁ ନାଇଁ, ଧନୁ ଏପରି ଧରାଯାଏ। ତେବେ ଧନୁ ଧର, ଶିକ୍ଷା ଆରମ୍ଭ କରିବ। ବୁଢ଼ାଟା ତଳେ ପଡିଛି, ଉଠେଇବାର ନାହିଁ। ଚୁଟି ସବୁ ପାଚିବ। ଆରେ ତୁମମାନଙ୍କ ସାଙ୍ଗରେ ମୁଁ କୋଉ ପାଣି ବିକିରେ ବାବା। ଆଚ୍ଛା ହଉ ହଉ। ଆଚ୍ଛା କହିଲ ମୋତେ ପ୍ରଥମେ କିଏ? ନା ନା ନା, ତୁମ ଦୁଇ ଭାଇଙ୍କୁ ପାରି ହେବ। ତୁମ ଦୁଇ ଭାଇଙ୍କୁ ଗୋଟାଏ ଲାଗି ପରୀକ୍ଷା ଦେବାକୁ ପଡିବ। ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେବ ମୁଁ ଜାଣିଛି, ମୋତେ ପ୍ରଥମେ ସିଏ ହିଁ ପାରିଛି। ଏବେ ପରୀକ୍ଷା କରି ନେବ, ତାହେଲେ ଆସ। ହଁ ବାବା, ଦେଖିଲ ଦେଖିଲ ସେ ଦୂରରେ ଯେଉଁ ନଡ଼ିଆ ଗଛଟା ଦେଖାଯାଉଛି, ସେଥିରେ କେତେ ଗୁଡ଼ାଏ ପଇଡ଼ ହୋଇଛି। ତୁମେ ମାତ୍ର ଗୋଟାଏ ସରରେ ଗୋଟାଏ ପଇଡ଼ ମୋତେ ଦେଇପାରିବ ତ ବାବା? ଦେଖିବା, ସାବାସ ଲବ, ସାବାସ। ଆଚ୍ଛା କୁଶ, ତୁମକୁ ବି ବାବା ପରୀକ୍ଷା ଦେବାକୁ ପଡିବ, ତାହେଲେ ପରୀକ୍ଷା କରି ନବା। ଆଚ୍ଛା କୁଶ, ଦେଖିଲ ଦେଖିଲ ସେ ପିଜୁଳି ଗଛରେ ଦେଖାଯାଉଛି, ସେଥିରେ କେତେ ଗୁଡ଼ାଏ ପିଜୁଳି ହୋଇଛି। ସେଥିରୁ ଯେଉଁ ପିଜୁଳିଟା ପାଚିଛି, ତୁମେ ମୋତେ ଗୋଟାଏ ସ୍ୱରରେ ସେ ଗୋଟାକ ପିଜୁଳି ପାରିବ ତ ବାବା?
सावास नवा सावास अच्छा बाबा जा तुम्हें माने सोरो मारी मारी थके पड़ी बोल रहे हो तेरे टिके विश्राम करी नवा अच्छा माता तेरे तुम अपना को तेरे चला आश्रम को फेरी जीवा हाँ जा